ନମସ୍କାର, ଓଡ଼ିଆ ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ତ ଆମ୍ବ ସିଜିନ୍ ଚାଲିଛି। ଆପଣମାନେ ତ ଆମ୍ବରେ ବହୁତ ପ୍ରକାର ରେସିପି ତିଆରି କରିଥିବେ, କିନ୍ତୁ ଆମ୍ବ ସଡ଼ା ଆଜି ମୁଁ ବନେଇଛି। ଦେଖନ୍ତୁ କେମିତି ହେଇଛି, ଆଉ ଆପଣମାନେ ମଧ୍ୟ ଏହାକୁ ବନେଇବେ ଆଉ ଘରେ ଖାଇବେ ଆଉ ସମସ୍ତିକି ଖୁଆଇବେ। ଦେଖନ୍ତୁ, ଆମ୍ବ ସଡ଼ା କେତେ ସୁନ୍ଦର ଆମର ବନିଛି। ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି, ଖାଇଲେ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମ୍ବ ସଡ଼ା ଆମର ବହୁତ ସୁନ୍ଦର ହେଇଛି। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା ଆମ୍ବ ସଡ଼ା। ଏଠି ମୁଁ 3 କେଜି ପାଖାପାଖି ହେବ ମୁଁ ଆମ୍ବ ନେଇଛି। ତାକୁ ଧୋଇ ତା'ର ଚୋପା ଛଡ଼େଇ ନେଇଯାଇଛି। ତାକୁ ପୁଣି ତାକୁ ଇଏ କରି ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ମୁଁ ଏକ ଛଣାରେ ଛାଣି ନେଇଛି। ଏବେ କଡ଼େଇରେ ଆଣକୁ ଦେଇକି ଗ୍ୟାସ୍ ଅନ୍ କରି ନେଇଛି। ଗ୍ୟାସ୍ ଆପଣମାନେ ହାଇ ଦେବେନି, ଲୋ ଫ୍ଲେମ୍ରେ ଇଏ କରିବେ। ଏଠି ମୁଁ ପାଖାପାଖି 200 ଗ୍ରାମର ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ତାକୁ ଭଲସେ ମୁଁ ଚଲେଇ ନେଇଛି। ମିଶିଗଲା ପରେ ଏଠି ମୁଁ ସେଥିରେ ଦେବା ପାଇଁ ଜିରା ଆଉ କିଛି ଶୁଖିଲା ଲଙ୍କାକୁ ଫ୍ରାଏ କରି ନେଇଛି। ଦେଖନ୍ତୁ, ଆମର ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ତାକୁ ଭଲସେ ଆମେ ଫେଣ୍ଟି ନେଇଯିବା। ଏବେ ଆମର ପୁରା ମିକ୍ସ ହେଇଯାଇଛି ଆମର ଆମ୍ବ ସହିତ ଜିରା ଆଉ ଲଙ୍କାର ଭଜା ଗୁଣ୍ଡ। ଏହା ଦେଲା ପରେ ବହୁତ ସୁନ୍ଦର ବାସ୍ନା ଆସେ ଆଉ ତା'ର ଟେଷ୍ଟ ମଧ୍ୟ ବହୁତ ସୁନ୍ଦର ଲାଗେ। ଏବେ ଆମର ଆମ୍ବସରା ରେଡ଼ି। ଏଥିରେ ଆମର ଲୁଣ ଟିକେ ମୁଁ ଆଡ଼୍ କରିଛି, ଯେଉଁଟାକି ବହୁତ ତା'ର ଟେଷ୍ଟ ଆଉ ଟିକେ ବଢ଼େଇ ଦେବ। ଏବେ ଆମର ଆମ୍ବସରା ରେଡ଼ି ହେଇଗଲା ଆଣ। ଏବେ ମୁଁ ଥାଳିରେ ଏକ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ମଧ୍ୟ ଦେବେ। ଚାରିଆଡ଼େ ମୁଁ ଇଏ କରିନେଇଛି। ଦେଖନ୍ତୁ, ଆମ୍ବ ସଡ଼ାଟା ଗରମ ଗରମ ଆପଣ ତାକୁ ଇଏ କରିବେ। ଯଦି ଥଣ୍ଡା ହେଇଯାଏ, ତା'ର କଡ଼େଇରେ ସିଏ ଲାଗିଯିବ। ତାକୁ ଟିକେ ଭଲସେ ହଲେଇ ଦେବେ, ଚାରିଆଡ଼େ ମିଶିଯିବ। ଆମର କିଛି ବଳି ଯାଇଥିଲା, ମୁଁ ଆଉ ଗୋଟେ ଥାଳିରେ ତାକୁ ତେଲ ଇଏ କରିକି ଦେଇଦେଇଛି। ଦେଖନ୍ତୁ, ଏଠି ମୁଁ ପତଳା କି କରିକି ଦେଇଛି, ଯେଉଁଟାକି ମୋର ଦିନେରେ, ଯେଉଁ ଖରା ହେଉଥିଲା, ଦିନେରେ ମୋର ଶୁଖି ଯାଇଥିଲା। କିନ୍ତୁ ଯେଉଁଟା ବହଳିଆ ହେଇଥିଲା, ସେଇଟା ତାକୁ ଶୁଖିବା ପାଇଁ 2-3 ଦିନ ଲାଗିଥିଲା। ଦେଖନ୍ତୁ, ଏବେ ଦିନେ ପରେ ଯେଉଁ ପତଳା ଆମ୍ବ ସଡ଼ାଟା ଦିନେ ପରେ ସିଏ ରେଡ଼ି ହେଇଛି। ମୋ ପୁଅର ଭାରି ପସନ୍ଦ ଆମ୍ବ ସଡ଼ା। ସିଏ ଆଉ ସମ୍ଭାଳି ପାରିଲାନି। ତାକୁ ଖଣ୍ଡେ କାଟିକି ତାକୁ ଆଗେ ଦେବା ପାଇଁ ପଡ଼ିଲା। ଦେଖନ୍ତୁ, ଆମ୍ବ ସଡ଼ା ବହୁତ ସୁନ୍ଦର ହେଇଛି। ତାକୁ ଛୁରୀ ସାହାଯ୍ୟରେ ଏବେ ମୁଁ କଟ୍ କରି ନେଇଯାଉଛି। ଆପଣ ଯେଉଁ ସେପ୍ରେ ଚାହିଁଲେ ବି ତାକୁ କାଟି ପାରିବେ। ଦେଖନ୍ତୁ, ତାକୁ ମୁଁ ଟିକେ ରୋଲ୍ ବନେଇ ଦେଉଛି। ବହୁତ ସୁନ୍ଦର ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଏଇଟା ଯେଉଁ ପ୍ରଥମ ଥର ଦେଇଥିଲି ଥାଳି, ଏଇଟା 3 ଦିନ ପରେ ମୋର ରେଡ଼ି ହେଲା। ବହଳିଆ ଥିବାରୁ ତାକୁ 3 ଦିନ ଲାଗିଗଲା। ଦେଖନ୍ତୁ, ସେଟା ଇଏ ବି ବହୁତ ସୁନ୍ଦର ହେଇଛି। ତାକୁ ଆମେ ସାଇଜ୍ କରି କାଟି ନେବା। ଦେଖନ୍ତୁ, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଛୁରୀ ସାହାଯ୍ୟରେ କଟ୍ କରିନେଉଛି। ଏହିପରି ଭାବରେ ଆପଣମାନେ ମଧ୍ୟ ଘରେ ଇଜିଲି ଆମ୍ବ ସଢ଼ା କରି 5-6 ମାସ ଷ୍ଟୋର୍ କରି ତାକୁ ରଖି ଖାଇପାରିବେ। ଆମ୍ବ ସଢ଼ାଟି ଦେଖିବା ପାଇଁ ଯେପରି ସୁନ୍ଦର ଦେଖାଯାଉଥିଲା, ଖାଇବା ପାଇଁ ମଧ୍ୟ ସେହିପରି ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ମଧ୍ୟ ଏମିତି ଘରେ ଆମ୍ବ ସଢ଼ାକୁ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ଷ୍ଟୋର୍ କରି 6-7 ମାସ ଷ୍ଟୋର୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you, bye bye, Jay Jagannath.